ଖାଲ ଢିପରେ ଭରା ରାସ୍ତା, ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି, ଟିକେ ଗାଡ଼ି ଏପଟ ସେପଟ ହେଲେ ତଳକୁ ଗଡ଼ି ପଡ଼ିବାର ଭୟ। ଏହି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳ ତାଳଚୁଆକୁ ଯିବା ରାସ୍ତା। ରାଜନଗର ବ୍ଲକ ସହ ସାତଟି ପଞ୍ଚାୟତକୁ ଏହି ଏକମାତ୍ର ରାସ୍ତା ସଂଯୋଗ କରୁଛି, ତେଣୁ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରି ଶହ ଶହ ଗାଡ଼ି। ତେବେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଗାଡ଼ିମାନଙ୍କୁ ଯାତାୟାତରେ ସମସ୍ୟା ହେଉଛି, ଏଥିପାଇଁ ଅନେକ ଦୁର୍ଘଟଣା ହେଉଥିବା ମଧ୍ୟ ନଜରକୁ ଆସିଛି। ଡେଞ୍ଜର ଅଛି ମାନେ ପୁରା ଟିକେ ସରକାରକୁ ଟିକେ ଦାବି ରଖିଛୁ, ଟିକେ ବାଟଟା କେମିତି ରିପ୍ୟାରିଂ ଟିକେ କରିନେ, ଆମେ ଟିକେ ଗାଡ଼ି ହରି ଚଲେଇବି, ଟିକେ ଭଲ ମନ୍ଦ କରିବି। ଗାଡ଼ି ଯେ ହେଉଛି ତୋର ପୋଲ୍ଟି ହେଇଯିବ, ଗାଡ଼ି ଯେ ଇଏ ହେଉଛି ଗାଡ଼ି ତ ପୁରା ଇଏ ଟିକେ ବି ଭଲ ବି ନାହିଁ ବାଟ ସହିତ, ଆମେ ଯିବି କେମିତି, ମାଲପତ୍ର ଲୋକ ଖାଇବ କେମିତି, ପରିବା ମାଲ ହରି ନେଇ ହେଉଛି ନା ସବୁଦିନ। ରାସ୍ତା କହିବୁ କ'ଣ, ଆଜି 4 ବର୍ଷ ହେଲା ଏଇଭଳିଆ ଆମର ଯିବା ଆସିବା ଭାରି ଅସୁବିଧା ହେଉଛି, ଆଣ୍ଠୁ ଆଣ୍ଠୁ ପାଣି ଧରି ଯାଉଛି, କୌଣସି ଆମ୍ବୁଲାନ୍ସ ଗାଡ଼ି ଆମର କ'ଣ ଡେଲିଭରି ଯେ ନେଇକି ଯିବା ପାଇଁ ବି ସେ ବି ସୁବିଧା ନାହିଁ, ଆସିବାକୁ ବି ରାଜି ନୁହଁ। ନଳଚୁଆଟା ଠାରୁ ତାଳଚୁଆ ପର୍ଯ୍ୟନ୍ତ ଏହି ରାସ୍ତାଟା ଏମିତି ଯେ ହେଇଛି, ମାନେ ଯିବା ଆସିବା ପାଇଁ ଭାରି ଅସୁବିଧା। ଆମେ ଅଛୁ ରାଜନଗର ତାଳଚୁଆ ରୋଡ଼, ତାଳଚୁଆ ଏବଂ ଲଳିତାପାଟିଆ ସଂଯୋଗ କରୁଥିବା ଗ୍ରାମ ଉନ୍ନୟନ ରାସ୍ତା ଉପରେ। ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ମରଣ ଜନ୍ତା ପାଲଟିଛି। ଯେଉଁ ରାସ୍ତାରେ ଗାଡ଼ି ଘୋଡ଼ା ଯିବା ଆସିବା ବହୁତ କଷ୍ଟ, କାରଣ ଏଠି ସାଧାରଣ ଜନତାଙ୍କର ଟ୍ୟାକ୍ସରେ, ସାଧାରଣ ଜନତା କରରେ ଯେଉଁ ରାସ୍ତା ପାଇଁ ମଞ୍ଜୁର ହୁଏ ଅର୍ଥ, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ରାସ୍ତା ନିମ୍ନମାନର ହେଉଛି, ଯେଉଁଫଳରେ କି ବହୁତ ଅଳ୍ପ ସମୟ ମଧ୍ୟରେ ରାସ୍ତା ଭାଙ୍ଗି ଯାଉଛି। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାଜନଗର ଅଞ୍ଚଳର ଯେଉଁ ବିକାଶ ହେବା କଥା ତାହା ଆଖି ଦୃଶ୍ୟା ହୋଇପାରୁନାହିଁ। ସାଧାରଣ ଜନତା କିଭଳି ଭାବରେ ଯାତାୟାତ କରୁଥିବେ ତାହା ଆପଣ ସାଧାରଣରେ ଅନୁମାନ କରିପାରୁଥିବେ। ନଳିତା ପାଟିଆରୁ ତାଳଚୁଆକୁ ଯାଇଥିବା 12.5 କିଲୋମିଟର ରାସ୍ତାର ଏ ଅବସ୍ଥା ଏଭଳି ବେହାଲ। ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗର ଷ୍ଟାଟସ୍ ରିପୋର୍ଟ ଅନୁଯାୟୀ 2017 ଡିସେମ୍ବର ମାସରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 7,82,00,000 ବ୍ୟୟରେ ନିର୍ମାଣ ହୋଇଥିଲା ରୋଡ୍। 2022 ଯାଏଁ ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗୋଟିଏ ଘରୋଇ ସଂସ୍ଥାକୁ ଦିଆଯାଇଛି। ତେବେ 3 ବର୍ଷ ନ ପୂରୁଣୁ ରାସ୍ତାର ଅବସ୍ଥା କେମିତି ହୋଇଛି ତାହା ଏହି ଚିତ୍ର କହୁଛି। ତେବେ ଏଥିପାଇଁ ପ୍ରାକୃତିକ ଦୁର୍ବିପାକ ଏବଂ ହେଭି ଗାଡ଼ିକୁ ଦାୟୀ କରିଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ରାସ୍ତାର ଏଭଳି ଅବସ୍ଥା ହେଲା କେମିତି, କେମିତି ହୋଇଥିଲା ରାସ୍ତା କାମ, କିଏ କରୁଛି ରାସ୍ତାର ରକ୍ଷଣାବେକ୍ଷଣ। ରାଜନଗରରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।